ପିଲାମାନେ ତ୍ରିଭୁଜ ବା ଟ୍ରାଇଙ୍ଗଲସର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ କୋଣ କୋଣ ବାହୁ ବା କୋ କୋ ବା ଏ ଏ ଏସ୍ ମାନଦଣ୍ଡର ସର୍ବସମ୍ମତା ନିୟମ ଉପରେ ଆଲୋଚନା କରିଥିଲେ ଆଜି ଆମେ ସେହି ସମ୍ବନ୍ଧିତ କିଛି ତଥ୍ୟ ଉପରେ ଆଲୋଚନା କରିବା ଚାଲନ୍ତୁ ଆରମ୍ଭ କରିବା ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ पिक्युआर सर्वसम्म कि नुहे जि हे आमे त्रिभुज म क्षेत्रफल मध्य सम्बन्ध दर्शा पार आकृतिअनुसार एहार दुई कोणर रुग्म ए संलग्न बाहु मर एक जुग्म समान अटे समीकरण एक दुई तिन कुखिमजे त्रिभुजद्वय को, देखी, को जे, कोना, कोना बाहु बा, ଏ ଏ ଏସ୍ ସର୍ବସମ୍ମତା ନିୟମ ଅନୁସାରେ ସର୍ବସମ ଅଟନ୍ତି ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜମାନଙ୍କର ସଂଲଗ୍ନ ଭାଗ ସମାନ ସମାନ ହୋଇଥାନ୍ତି ଅର୍ଥାତ୍ ଏହି ତ୍ରିଭୁଜ ଦ୍ୱୟ ପରସ୍ପରକୁ ପୁରତଃ ଘୋଡ଼ାଇ ଦେବେ ଏବେ ଆମେ କହିପାରିବା ଯେ ଏହି ତ୍ରିଭୁଜ ଦ୍ୱୟ ସମାନ ସ୍ଥାନ ଅଧିକାର କରନ୍ତି ଏହି କାରଣରୁ ଏମାନଙ୍କ କ୍ଷେତ୍ରଫଳ ମଧ୍ୟ ସମାନ ହେବ ଆମେ ଏହାକୁ ଏହିଭଳି ଭାବେ ଲେଖିପାରିବା ଆମେ କ'ଣ ଏପରି କହିପାରିବା କି ଯେଉଁ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ସେମାନେ ସର୍ବସମ ଅଟନ୍ତି ନା ଏହି ଦୁଇ ତ୍ରିଭୁଜକୁ ଦେଖ ଏହାର କ୍ଷେତ୍ରଫଳ ସମାନ ଅଛି କିନ୍ତୁ ଏହି ତ୍ରିଭୁଜ ଦ୍ୱୟ ସର୍ବସମ ନୁହନ୍ତି ଆମେ ଏଥିରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସମସ୍ତ ସର୍ବସମ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହୋଇଥାଏ ମାତ୍ର ଏହା ଜରୁରୀ ନୁହେଁ କି ଯେଉଁ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ ହୋଇଥାଏ ସେମାନେ ସର୍ବସମ ହୋଇଥିବେ ପିଲାମାନେ ଏହି ଅଧ୍ୟାୟରେ ଆଜି ପାଇଁ କେବଳ ଏତିକି ଆଜି ଆମେ କୋଣ କୋଣ ବାହୁ ମାନଦଣ୍ଡ ବା କୋ କୋ ବା ନିୟମ ସମ୍ବନ୍ଧିତ ତଥ୍ୟ ଉପରେ ଆଲୋଚନା କଲେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଧନ୍ୟବାଦ